ସତ କଥା ହେଲା, ପ୍ରକୃତରେ ଆଜି ଯେଉଁ ନବୀନ ସରକାର ନିଜର ଜନ୍ମଦିବସ ଉପଲକ୍ଷେ ଉପହାର ଦେଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ, ଖୁସିର ବିଷୟ, ସ୍ୱାଗତ ଯୋଗ୍ୟ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବାକୁ ଯିବା, ତାହେଲେ ଜୀବନସାରା ସଂଗ୍ରାମ କରି ଦିନରାତି ପରିଶ୍ରମ କଲାପରେ ମଧ୍ୟ ଗୋଟେ ଶିକ୍ଷକ ଘରକୁ ଗଲାପରେ ଖାଲି ହାତରେ ଯାଉଛନ୍ତି। କୌଣସି ସର୍ତ୍ତାବଳୀ ନାହିଁ, କୌଣସି ନିୟମନୀତି ନାହିଁ। ଯଦି ପ୍ରତ୍ୟେକ ଶିକ୍ଷକମାନଙ୍କୁ ଗୋଟିଏ ଯେମିତି ଦରମା ହୋଇଥାନ୍ତା, ତାହେଲେ ଭଲ ହୋଇଥାନ୍ତା। ଦ୍ୱିତୀୟ ଜିନିଷ ହେଲା, ଡ୍ୟୁଟି ସମସ୍ତଙ୍କ ପାଇଁ ଗୋଟିଏ, ଦିନ ରାତି ଚବିଶ ଘଣ୍ଟା ବର୍ଷ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ଯଦି କିଛି ପାଇବେନି ଗୋଟେ ଶିକ୍ଷକ, ତାହେଲେ ଲାଭ କ'ଣ? ସମସ୍ତେ କହନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଖାଲି ପାଠରେ ପାଟିରେ ହିଁ, କିନ୍ତୁ କାର୍ଯ୍ୟରେ ନାହିଁ। ସରକାର ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ, ଭାବିବାର ନାହିଁ, ଏଥିରେ କୌଣସି ଦ୍ୱିବିଧା ନାହିଁ। ସରକାରଙ୍କୁ ବହୁତ ବାର ଷ୍ଟ୍ରାଇକ୍ କରି କରି ଅନଶନ ଆମର ସରିଲାଣି, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର କହୁଛନ୍ତି ହଁ କରିଦେବୁ ଆର ସପ୍ତାହରେ, ଏଇ ସପ୍ତାହରେ କ୍ୟାବିନେଟ୍ ସରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଫଳ ପାଇନୁ। କହିବାର ଅର୍ଥ ହେଲା, ହୁଏତ ଯଦି ସରକାର ନିଜ ପାଇଁ କରିଦେଉଛନ୍ତି, ନିଜ ପାଇଁ ପେନ୍ସନ୍ ସିଷ୍ଟମ୍ କରିଦେଉଛନ୍ତି, ସନ୍ଧ୍ୟାରେ କହିଲେ ଏମ୍ଏଲ୍ଏ ମାନେ ରାତି 12ଟାରେ ବିଲ୍ ପାସ୍ ହୋଇଯାଉଛି, ସକାଳ ପାଇଲେ ଆସି ସେମାନଙ୍କର ପେନ୍ସନ୍ ହୋଇଯାଉଛି, ଅଥଚ ଶିକ୍ଷକମାନଙ୍କ ପ୍ରତି କୌଣସି ଦୃଷ୍ଟି ନାହିଁ। ଏଇ ଜିନିଷଟା ହିଁ ବଡ଼ ଦୁଃଖ ଲାଗୁଛି। ଜୀବନ ସାରା 30 ବର୍ଷ, 20 ବର୍ଷ, 40 ବର୍ଷ ଲୋକମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ଖାଲି ହାତରେ ଘରକୁ ଫେରୁଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କର ସାହା ଭରସା କୌଣସି ନାହିଁ।